ওম আদি অনাদি অনন্ত আত্মেভ্যো ভগবতে অবধূত বায়া পাগলা দেবায় নমো নমঃ। নিম্ন দୃଷ୍ଟି ଯାର ହୁଅଇ କେବେ ଝୁଣ୍ଟଇ ନାହିଁ, ଉପର ମୁହାଁ ଯେ ହୁଅଇ ବିପଦେ ସେ ପଡ଼ଇ। নদী ঝরণাদি সরবে নিম্ন দিগে বহন্তি, বাধা বিঘ্ন পথে কটাই সমুদ্রে মিলନ୍ତି। ସମୁଦ୍ର ଆକାର ଧରିଣ ସମୁଦ୍ରରେ ରହନ୍ତି, ଲବଣ ଜଳରେ ମିଶିଣ ନିଜ ଗୁଣ ଭୁଲନ୍ତି। ଜଳ ଅଟେ ନିରାକାରଟି ତାର ଆକାର ନାହିଁ, ସ୍ଥଳ ବିଶେଷରେ ସେ ଥାଇ ଭିନ୍ନ ଭିନ୍ନ ହୁଅଇ। କୂପ ତଡ଼ାଗରେ ସେ ଜଳ ଥାଇ ଆବଦ୍ଧ ହୁଏ, ନଦୀ ଝରଣାରେ ସେ ବୁଡ଼ି ଉନ୍ମୁକ୍ତ ବୋଲାଏ। କୂପ ତଡ଼ାଗରେ ସେ ଜଳ କାଳବଶରେ ଥାଏ, ଆବଶ୍ୟକ ଅନୁଯାୟୀ ତ ଲୋକେ ଆନନ୍ଦ ଦିଏ। ନଦୀ ଝରଣାରେ ଯେ ଜଳ ପ୍ରବାହିତ ହୁଅଇ ବହୁ ପ୍ରାଣୀଙ୍କର ଆନନ୍ଦ ଉପକାର କରଇ। ପ୍ରବାହିତ ଜଳ ସର୍ବଦା ଅଟେ ସ୍ୱଚ୍ଛ ନିର୍ମଳ, କାଳେ ହେ ଅଶୁଦ୍ଧ ହୁଅଇ ଯେତେ ଆବଦ୍ଧ ଜଳ। ଶ୍ରୁତାକାରେ ଜଳ ସାଗରେ ଯାଇ ମିଳେ ସଧୀରେ, ବଦ୍ଧ ଜଳର ଏ ସୁଯୋଗ ଘଟେ ନାହିଁ ଭାଗ୍ୟରେ। ଏହିପରି ସିନା ଅଟନ୍ତି ସାଧୁ ସଂସାରୀ ମାନେ, ସାଧୁ ଏ ଈଶ୍ୱର ଲଭନ୍ତି ସଂସାରୀ ଏ ଦୁର୍ଗମେ। କହିବା ଠାରୁ ତ କରିବା ଅଟେ ବଡ଼ କଠିନ, ଯେ କରେ ସେ ଜାଣେ ନ ଜାଣେ ପୁଣି ଅପରଜନ। ନାନାଦି କରମ ଅଟଇ ଏହି ଜଗତ ପଥ, ପ୍ରତ୍ୟେକ ଜୀବକୁ ଗୋଟିଏ ପଥ ଥାଏ ତହିତ। କିନ୍ତୁ ମାୟା ବଳେ ଜୀବ ବିପଥରେ ଗମଇ, ଉପଯୁକ୍ତ ପଥ ନ ପାଇ ଗଞ୍ଜି ହେଉଣ ଥାଇ। ହାତୀର କରମ କଦାପି ମଶା କରି ନ ପାରେ, ମଶାର କରମ ହସ୍ତୀକୁ ବିଷମଏ ସଂସାରେ। ଈଶ୍ୱର ଜୀବକୁ ପଠାଇ ଥାନ୍ତି ଏହି ଜଗତେ, ଉଚିତ ପଥରେ ପୁଣି ତୁ ଫେରି ଆସ ତୁରିତେ। ଉପଯୁକ୍ତ ପଥ ନ ପାଇ ଲୋକେ ଭ୍ରମୁଣ ଥାନ୍ତି, ପ୍ରକୃତ ପଥରେ ପଥିକ ହେଲେ ଶାନ୍ତି ଲଭନ୍ତି। ମନ ଯାର ମୁଟ ହୁଅଇ କ୍ଲେଶ ଲଭନ୍ତି ନରେ, ସୂକ୍ଷ୍ମ ମନ ଯାର ହୁଅଇ ଭୀତି ନ କରେ କାଳେ। ତୁଳା ଥିଲା ବେଳେ ସମ୍ମାନ ତାର ନଥାଏ ତତେ, ସେହି ତୁଳା ସୂକ୍ଷ୍ମ ରୂପରେ ଲଭେ ଆଦର ଯେତେ। ଠିକିଲେ ତ ଯିବ ଶିଖଇ ନାନା ଠିକଣା କଥା, ନ ଠିକିଲେ କାହୁଁ ଜାଣିବ ଏହି ସଂସାର ଗାଥା। ଯେହୁ ଯାହା ସଦା କରଇ
ତାହା ନୁହେଁ ସେ କେବେ କେବଳ କହିବା ଅଟଇ ବାହାଦୁରୀ ଏ ଭବେ। ଏ ଜଗତେ ତିନି କଥାରେ ମତ ସକଳନରେ ମଦ ମିଛ ଆଉ ସନ୍ତାନ ସଦା ସର ଯିବାରେ। ମଦରେ ଯେ ମଜା ଅଛଇ ମଧୁଆଏ ଦେଖାନ୍ତି ବାରମ୍ବାର ପାନ କରିନ ଆନନ୍ଦ ସେ ଲଭନ୍ତି। ମଦ୍ୟପର ଯଦି ଆନନ୍ଦ ମଦ୍ୟପାନେ ନଥାନ୍ତା ଥରେ ପାନ କରି କିମ୍ପାଇଁ ଆଉ ଥରେ ମଜନ୍ତା। ମିଛରେ ଯେ ମଜା ଅଛଇ ତାହା କିଏ କହିବ ମିଛ ଯୋଗୁ ମାତ୍ର ଏ ସୃଷ୍ଟି ହୋଇଅଛି ଉଦ୍ଭବ। ତାଳି ପକା ଲୁଗା ପରି ତ ଅଟେ ମିଛ ଆକାର ମିଛ କଥା ଗୁପ୍ତ କରଇ ମିଥ୍ୟା କହିଣ ନର। କାଳେ ହେ ସତ୍ୟର ସଞ୍ଚାର ହୁଏ ତଥି ମଧ୍ୟରେ କେଉଁ ମଜା ଯୋଗୁ ମାନବ ରତ ଥାଏ ତହିଁରେ। ସନ୍ତାନ ପ୍ରସବ କରିବା ଅଟେ ପରମ ସୁଖ ସୁଖ ଯେବେ ତହିଁ ନଥାନ୍ତା କିମ୍ପା ରମନ୍ତେ ଲୋକ। ପ୍ରସବ ଯନ୍ତ୍ରଣା କିପରି ଭୁକ୍ତଭୋଗୀ ଜାଣଇ ତଥାପି ତହିଁରେ ବାରକୁ ବାର କିମ୍ପା ପଡ଼ଇ। ଅନ୍ଧ ହୋଇ ଯିବ ଭ୍ରମଇ ଏହି ମତ ସଂସାରେ ପ୍ରକୃତ ପଥକୁ ଛାଡ଼ିଲ ଗମେ ଅନ୍ୟ ପଥରେ। ବିପଥରେ ଭ୍ରମି ହେଉଣ ଥାନ୍ତି ବଡ଼ ଚିନ୍ତିତ ସ୍ୱରାଜ୍ୟକୁ ପ୍ରତ୍ୟାବର୍ତ୍ତନେ ଲାଗେ ଦିନ ବହୁତ। ଗୁରୁ ପଦେ ଶ୍ରଦ୍ଧା ହଇଲେ ଗୌରବ ବଢ଼ଇ ଗୁଣ ଗର୍ବ ସବୁ ଯାଇଣ ପ୍ରେମ ଧନ ମିଳଇ। ଶ୍ରୀ ଗୁରୁ ଦର୍ଶନ ଅଟଇ ନୟନର ଅଞ୍ଜନ ରଞ୍ଜୁଥିଲେ ନିତ୍ୟ ନେତ୍ରରେ ରହେ ନାହିଁ ମଳିନ। ଶ୍ରୀ ଗୁରୁ ପ୍ରସାଦ ଜୀବକୁ କ୍ଷୁଧା ବେଳେ ଦିଅନ୍ତି ପାଦୁକ ଦାନେ ତୃଷାକୁ ନିବାରଣ କରନ୍ତି। ଏହି ମନ ଯେବେ ସ୍ମରଣ କରେ ଗୁରୁଙ୍କ ନାମ କାମନା ଦହନ ହୋଇନ ଜାତ ହୁଏ ନିଷ୍କାମ। ଚିତ୍ତରେ ତାହାଙ୍କୁ ଆସନ ଦେଲେ କରି ନିର୍ମଳ ଛନ୍ଦ ଫିଟି ଯାଏ ଛଟକେ ଚେତା ହୁଏ ପ୍ରବଳ। ସଦଗୁରୁ ହୃଦ ମନ୍ଦିରେ ସଦବୁଦ୍ଧି ଦିଅନ୍ତି ସୁଗମ ପଥରେ ସର୍ବଦା ପଥିକ ସେ କରାନ୍ତି। ତାଙ୍କ ସେବକ କେ ହୋଇବ ସେ ତ ସେବା କରନ୍ତି କେଉଁ ଧନ ତାଙ୍କୁ କେ ଦେବ ସମସ୍ତଙ୍କୁ ସେ ଦିଅନ୍ତି। ତାହାଙ୍କ କ୍ରୋଡ଼ରେ କ୍ରୀଡ଼ଇ ଜୀବ ବାଳକ ମତେ ସେହି ତ୍ୟାଗ କଲେ ଅର୍ଖିତ ପ୍ରାଣୀ ଏହି ଜଗତେ। ଆସନ କ ଦେବ ଆସନ ଅଟେ ଧରଣୀ ଯାର ଭୂଷଣ କେ ଦେବ ଭୂଷଣ ତାଙ୍କ କୋମଳ ଗିର। କେଉଁ ଭକ୍ତିରେ କେ ତୁସିବ ଭକ୍ତି ଶିଖାନ୍ତି ସେହି ଯାହାଙ୍କର ଇଚ୍ଛା ଦାସକୁ ଗୁରୁ ବ୍ରହ୍ମାଣ୍ଡ ସାଇ। ପଢ଼ି ପଢ଼ି ହୁଏ ପାଠୁଆ
କେହି ପଚାରେ ନାହିଁ। ନୀତିଗତି ସବୁ ଭୁଲିନ ଅନୀତିରେ ଚାଲଇ। ବିଦ୍ୱାନ ହୃଦୟ ଅଟଇ ଅହଙ୍କାର ମନ୍ଦିର। ବଡ଼ିମାପଣକୁ ଦେଖାଇ ହୁଏ ବକ ତାବିର। ବକ ବକ ହୋଇ ସର୍ବଦା ବକ ହୁଏ ସଂସାରେ। ଅର୍ଥକୁ ଅନର୍ଥ କରିଣ ନିଜ ପଥକୁ ଭୁଲେ। ପରକୁ ବତାଇ ଦିଅଇ ବୁଦ୍ଧି ନାନା ପ୍ରକାର। ଘର କଥା ଯେବେ ପଡ଼ଇ ହଜେ ଚେତା ତାହାର। ଚେତନା ହଜିଲେ ଯାତନା ନାନା ମତେ ଲଭଇ। କର୍ତ୍ତବ୍ୟ କେବେ ଜାଣିପାରଇ ନାହିଁ। ଅହଙ୍କାର ଶୂନ୍ୟ ହଇଣ ଜ୍ଞାନବାନ ଭ୍ରମନ୍ତି। ନ କହି କଦାପି କଥାରେ କର୍ମେ ରତ ଥାନ୍ତି। ଆଦର୍ଶ ପୁରୁଷ ହଇଣ ଆଦର୍ଶ ସେ ଦେଖାନ୍ତି। କାଳେ ହେ ଦୁର୍ଗମ ପଥକୁ ସୁଗମ ସେ କରନ୍ତି। ଯେ ଯାହା କହଇ କେବେ ସେହି ନୁହଁଇ ତାହା। ବକ୍ତା ଠାରୁ କର୍ତ୍ତା ଅଟଇ ସବୁବେଳେ ବଳୁଆ। ଦ୍ରବ୍ୟ ନିଦର୍ଶନ ଦେଖାଇ ଦେଲେ ଲୋକେ ବୁଝନ୍ତି। ଆକାର ପ୍ରକାର କୀର୍ତ୍ତନେ କେବେ ତୃପ୍ତ ନୁହନ୍ତି। ଅନୁଭବ କରେ ଯେ ଜନ ଭାବ ତାର ବଢ଼ଇ। ବିନା ଅନୁଭବେ ସୁଖ କି ଦୁଃଖ କହି ନୁହଁଇ। ଗୁରୁଙ୍କ ବିଚ୍ଛେଦ ହୁଅଇ ସୁଖ ଶେଷ ହଇଲେ। ଦର୍ଶନ ସେ ପୁଣି ଦିଅନ୍ତି ଦୁଃଖ ବିନାଶ କାଳେ। ଦୁଃଖ ଶେଷ ହେଲେ ହୁଅଇ ପୁତ୍ର ଗୋଟି ପଣ୍ଡିତ। ଦୁଃଖର ଆରମ୍ଭ ହଇଲେ ହୁଏ ମୂରୁଖ ସୁତ। ଗୃହ ଗୋଟି ଭସ୍ମ ହୁଅଇ ହେଲେ ନାରୀ କଳହ। ଗୃହକୁ ସର୍ବଦା ଗଢ଼ନ୍ତି ହଇ ସେ ସର୍ବଂସହ। ହୁଅଇ ବ୍ରାହ୍ମଣ ଶତ୍ରୁତା ବଂଶ ବିନାଶ କାଳେ। ମୈତ୍ର ରୂପରେ ସେ ପୁଣି କୁଳ ଉଜ୍ଜଳ କରେ। ଝିଅର ମରଣ ଅଟଇ ପିତା ତିଅଣ ପରି। ଆଦ୍ୟରେ ଯେ ଦୁଃଖଦାୟକ ପ୍ରାନ୍ତେ ସେ ଉପକାରୀ। ଋଣଟି ଜଗତେ ଯାହାକୁ କେବେ ମିଳଇ ନାହିଁ। ଭାଗ୍ୟବାନ ତାହା ସମାନ ଆଉ ଅଛି ବା କେହି। କଳ୍ପନା ମଧ୍ୟରେ ଅଛଇ ସବୁଠାରେ ଯାତନା। ଜାଣି ନ ପାରିନ ପ୍ରାଣୀଏ ଭୋଗୁଥାନ୍ତି ବେଦନା। ମନ ପରଶନେ ଯେତେକ କର୍ମ ପ୍ରାଣୀ ଆଚରେ। ସୁକର୍ମ ବୋଲି ନ କହିବା ତାହା ଅଟେ ବିଧିରେ। ମନ ଆଗ ପଛ ଯାହାର ଯେଉଁ କର୍ମେ ହୁଅଇ। କୁକର୍ମ ନାମରେ ସହଜେ ହୁଏ ବିଦିତ ସେହି। ଆନନ୍ଦରେ ଯେବା ବିହରେ ଏହି କର୍ମ କ୍ଷେତ୍ରରେ। ଆଶୀର୍ବାଦ ସେହି ଲଭଇ ବିଶ୍ୱ ପିତା ଛାମୁରେ। ଅ ଉ ମ ତିନି ଅକ୍ଷର ପୁରି ଅଛି ଜଗତେ। ଅଟି ଅଜ୍ଞାନ ଅଟଇ ଉମା ସାକ୍ଷାତେ। ମଟି ମହେଶ ରୂପରେ ଘଟେ ଘଟେ ପୂରିଛି। ଉମା ମହେଶଙ୍କ ସମ୍ବାଦେ
ଅଜ୍ଞାନତା ଘୁଞ୍ଚିଛି। ବୁଦ୍ଧି ବିବେକର ସିଦ୍ଧାନ୍ତେ ଜ୍ଞାନ ଉଦୟ ହୁଅଇ, ସେ କଥାକୁ ଯେହୁ ନ ଶୁଣେ ଅଜ୍ଞାନ ସେ ଅଟଇ। ପ୍ରଥମ ଦ୍ୱିତୀୟ ପୁରୁଷ ସଦା କଳ ହେରତ, ସେ କଳି ଶ୍ରବଣେ ତୃତୀୟ ବ୍ୟକ୍ତି ହୁଅଇ ମୁକ୍ତ। ଏହି ତିନି ଜଣ ଚଳାଉଛନ୍ତି ନିଖିଳ ବିଶ୍ୱ, ସାକ୍ଷାତରେ ସେହି ଅଟନ୍ତି ବ୍ରହ୍ମା ବିଷ୍ଣୁ ମହେଶ। ପ୍ରଥମେ ସର୍ଜନା କରନ୍ତି ବ୍ରହ୍ମା ସକଳ କଥା, ଦ୍ୱିତୀୟ ପାଳନ କରନ୍ତି ବିଶ୍ୱରୂପୀ ଦେବତା, ତୃତୀୟ ମହେଶ ରୂପରେ ସବୁ ଧ୍ୱଂସ କରନ୍ତି, ଆଦି ମଧ୍ୟ ଅନ୍ତ ଏ ତିନି କଥା ବିଚାର ଚିନ୍ତି। ଦେବଙ୍କର ଅଟେ ଏ ଦେହ, ବିଷ୍ଣୁ ଅଟଇ ମନ, ଶିବରୂପୀ ସଦା ବୋଲାଏ ପ୍ରାଣୀଙ୍କର ବଚନ। ଦେହ ଯୋଗୁ ସୃଷ୍ଟି ହୁଅଇ ନାନା ଜାତି ପଦାର୍ଥ, ମନଟି ଯତନ କରଇ ଶ୍ରଦ୍ଧା ବଳେ ବହୁତ, ବଚନ ବଳରେ ପଦାର୍ଥ ବ୍ୟବହୃତ ହୁଅନ୍ତି, ବ୍ୟବହୃତ ହେଲେ ବିନାଶ ଅବହେଳେ ଲଭନ୍ତି। ଯେତେବେଳେ ଯାହା ଅଛି ଯୁଗ ଭୋଗ ହୁଅଇ, ବିଧିର ବିଧାନ କଦାପି କାଟି ନ ପାରେ କେହି। କୃଷ୍ଣ ଅବତାର ହୋଇଣ ଥିଲେ ପରମେଶ୍ୱର, ପାଦ ପଦ୍ମେ ପୁଣି ବିନ୍ଧିଲା ସରଜାରା ସବର। ରାଜଭୋଗ ଛାଡ଼ି ଅରଣ୍ୟେ ଗଲେ ରାମାବତାରେ, ସୀତାଙ୍କ ହରଣ ହୋଇଲା ପଞ୍ଚବଟୀ ବନରେ। ପରମ ବ୍ରହ୍ମ ହୋଇ ବନ୍ଧନ ହେଲେ ନାଗ ଫାଶରେ, ସ୍ମରଣ କରନ୍ତେ ଗରୁଡ଼ ଆସି ମୁକ୍ତ କଲେ। ଭଗବାନ ବୋଲି ଯାହାଙ୍କୁ କହୁଅଛି ଜଗତ, ଯୁଗର ଅଧୀନ ସେମାନେ ହୋଇଥାନ୍ତି ସତତ। ଯୁଗ ଥିଲେ ଯୁଗୀ ହୁଅନ୍ତି କିମ୍ପା ହୁଅନ୍ତି ଭୋଗୀ, ଯୁଗ ବଳେ ନରେ ବୋଲାନ୍ତି ସିଦ୍ଧ ଜ୍ଞାନୀ ବୈରାଗୀ। ଯୁଗ ଥିଲେ ତରୁ ତଳରେ ଜୀବ ବାସ କରଇ, ଜଗତି ନିବାସ ତା ଭାଗ୍ୟେ କେବେ ଘଟଇ ନାହିଁ। ଯୁଗଟି ସର୍ବଦା ଦେଖାଉ ଥାଏ ପଥ ବିପଥ, ଯୁଗ ଥିଲେ ଜୀବ ଭୁଞ୍ଜଇ ଦୁଃଖ ସୁଖ ନିୟତ। ଯୁଗ ବଳେ ସିନା ହୋଇଛି ଏହି ସାରା ଜଗତ, ବିଯୁଗ ହୋଇଲେ ସର୍ବଦା ସୃଷ୍ଟି ହୁଅଇ ହତ। ଯୁଗଟି ଜୀବନ ଅଟଇ ବିଯୁଗଟି ମରଣ, ଗୁରୁ ସେବିଥିଲେ ପଦ ଅର୍ଥ ବୁଝିବେ ଜନ। ମୃତ୍ୟୁକୁ ବରଣ କରିଲେ ଆପେ ମୁକ୍ତି ଲଭଇ, ଜୀବନରେ ଲୋଭ ରଖିଲେ ବନ୍ଧନରେ ପଡ଼ଇ। ସବୁ ପଦାର୍ଥର ଆଦର ସବୁ ଠାବରେ ନାହିଁ, ସ୍ଥାନେ ଯେ ଆଦର ଲଭଇ ଅନ୍ୟେ ବର୍ଜନ ସେହି। ମୂର୍ଖ ଠାରୁ ଜାତ ହୋଇଛି ନାନା ପ୍ରକାର ଶାସ୍ତ୍ର, ମୂର୍ଖ ସିନା ସବୁ କରଇ ପଣ୍ଡାବତ ପଣ୍ଡିତ। ମୂର୍ଖ ଯୋଗୁ ସୃଷ୍ଟି ହୋଇଛି ରାଜା ରାଜ୍ୟରେ ଜାଣ, ମୂର୍ଖ ଯୋଗୁ ଜାତ ହୋଇଛି
নানা বিধি বিধান। আত্মসমর্পণ করই জীব মূর্খ হইলে, সুগম পথরে করই গতি ସତତ ହେଲେ। ଆପେ ଆପଣାକୁ ଚିହ୍ନିଲେ ଆତ୍ମଜ୍ଞାନୀ ହୁଅଇ, ଜଗତରେ ସେହି ପଣ୍ଡିତ ପଦବିକୁଲ ଭଇ। ଆପେ ଶିଷ୍ୟ ହଇ ମଣଇ ଗୁରୁ ରୂପେ ଜଗତ, ସୁଖ ଦୁଃଖ ସମ କରିଣ ହୁଏ ଭ୍ରମଣରତ। ଅଜ୍ଞାନ ଶିଶୁର ସମାନ ବୁଦ୍ଧିହୀନ ହଇନ, ଜାଣି ନ ପାରିଲା ପରାଏ କରୁଥାଇ କରମ। ଉଚ୍ଚ ନିଚ ଭାବ ତାହାର ହୃଦ ମଧ୍ୟେ ନଥାଏ, ମାନ ଅପମାନ ସମାନ କରି ପୂଜାକୁ ପାଏ। ସରଳ ପଥେ ଯେ ପଥିକ ହଇ ଯାତ୍ରା କରଇ, ସେଇ ଭାଗ୍ୟବାନ ଜଗତେ ଆଉ ନାହିଁଟି କେହି। ମାୟା ଦେବୀଙ୍କର ପ୍ରଭାବେ ହୁଏ ଚେତନା ଦୂର, ଚୈତନ୍ୟ ହତ ହୋଇଲେ ଘରେ ପଶଇ ଚୋର। ଚୋର ରୂପେ ଚୋରି କରଇ ସାଧୁ ରୂପେ ସାଧନ, ଚୋରେ ଦିଏ ଦଣ୍ଡ ସାଧୁରେ ସମ୍ମାନ ବିଧାନ। ସତୀ ହୋଇ ସତ ପଥରେ ସଦା ଗତି କରଇ, ଯତି ରୂପେ ଯତନରେଟି କର୍ମ କରୁଣ ଥାଇ। ଗୁରୁ ହୋଇ ଅନ୍ଧ ହୁଅଇ ଶିଷ୍ୟ ହୁଏ ବଧିର, ବଳେ ବଳେ ଶିଷ୍ୟ ବୁଝାଏ ତାର ମଧୁର ଗୀର। ପ୍ରକୃତିରେ ରତ ହଇଣ ସତ ମିଛ ମଣଇ, ବିଶ୍ୱାସରେ ବିଷ ଖାଇଲେ ନଷ୍ଟ ହୁଅଇ ନାହିଁ। ଆପେ ସେହି ଜୀବ ହଇଣ ଆପେ ହୁଏ ପରମ, ଆପେ ଆପଣାକୁ ଚିହ୍ନିଣ ଆପେ କରେ ଭଜନ। ଆପେ ସେହି ବାଳ ମୂରତି ଆପେ ଯୁବକ ହୁଏ, ରତ ଥାଇ ପର ନାରୀରେ ନିନ୍ଦା ବାନା ଉଡ଼ାଏ। ଏହି ମନ କଟି ଧରଇ କାଳେ ନାନା ଆକାର, ମନକୁ କିଣିଲେ ଜିଣନ୍ତି ନରେ ବିଶ୍ଵ ସଂସାର। ସତର ଯତମ ମନର ଅଟେ ତିନୋଟି ଗତି, ସୃଜନ ପାଳନ ଧ୍ୱଂସନ ଉପାଧିକୁ ଧରନ୍ତି। ସତରୁ ଶରୀର ଉପୁଜେ ରଜେ ପାଳନ ହୁଏ, ତମ ଗୁଣ ଯୋଗୁ ଏ ଦେହ ଦିନେ ବିଲୟ ପାଏ। ତମ ଗୁଣ ଯୋଗୁ ଏ ଦେହ ଦିନେ ବିଲୟ ପାଏ। ତମ ଗୁଣ ଯୋଗୁ ଏ ଦେହ ଦିନେ ବିଲୟ ପାଏ।